ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ସମସ୍ୟାରେ ଜଳସ୍ତର 20 ଫୁଟ ଉପରକୁ ଉଠିପାରେ ସମୁଦ୍ର। କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲଟିକୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ହିମାଳୟରୁ ଆରମ୍ଭ କରି ଆଣ୍ଟାର୍କଟିକ୍ ଯାଏଁ ତରଳୁଛି ବରଫ ଭଣ୍ଡାର। ପୂର୍ବ ଆକଳନ ତୁଳନାରେ ଅଧିକ ଦ୍ରୁତ ଗତିରେ ଉପରକୁ ଉଠୁଛି ସମୁଦ୍ରର ଜଳସ୍ତର। ଏହାର ପ୍ରଭାବରେ ନ୍ୟୁୟର୍କରୁ ସାଂଘାଇ ଯାଏଁ ଅନେକ ସହର ହେବ ନିୟମିତ ବନ୍ୟା, ଏବଂ କୋଟି କୋଟି ଲୋକଙ୍କ ପୁଷ୍ଟି ଏବଂ ଖାଦ୍ୟ ଆବଶ୍ୟକତା ପୂରଣ କରୁଥିବା ମତ୍ସ୍ୟ ସମ୍ପଦ ମଧ୍ୟ ଦ୍ରୁତ ଗତିରେ କ୍ଷୟମାନ। ଏମିତିକି କିଛି ଚିନ୍ତାଜନକ କଥା ଉଲ୍ଲେଖ ରହିଛି ମିଳିତ ଜାତିସଂଘର ପାଗ ପରିବର୍ତ୍ତନ ସଂକ୍ରାନ୍ତରେ ଆନ୍ତଃ ସରକାର ସ୍ତରୀୟ କମିଟି ବା IPCC ସଦ୍ୟତମ ରିପୋର୍ଟରେ। ସବୁଜ ଗୃହ ବାଷ୍ପ ପ୍ରଭାବରେ ସାଗର ଓ ତୁଷାର ସ୍ତରରେ ପୂର୍ବରୁ ହୋଇଆସୁଥିବା କ୍ଷତି ଅପେକ୍ଷା ଆଗାମୀ କ୍ଷୟକ୍ଷତି ଅଧିକ ସାଂଘାତିକ ଏବଂ ଚିନ୍ତାଜନକ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପ୍ରାୟ 36 ଦେଶରେ 100 ଉପରେ ବୈଜ୍ଞାନିକ ପ୍ରସ୍ତୁତ କରିଛନ୍ତି ଏହି ରିପୋର୍ଟ। ଏହାର ଶୀର୍ଷକ ହେଉଛନ୍ତି ପରିବର୍ତ୍ତନଶୀଳ ପାଗରେ ସାଗର ଓ କ୍ରୋସ୍ଫିୟର ଉପରେ ସ୍ୱତନ୍ତ୍ର ରିପୋର୍ଟ। ଏହା ହେଉଛି ଏକ ସଂକ୍ରାନ୍ତର ତୃତୀୟ ତଥା ଚୂଡ଼ାନ୍ତ ଜରୁରୀକାଳୀନ ରିପୋର୍ଟ। ଗତବର୍ଷ ଅକ୍ଟୋବର ମାସରେ ଆନ୍ତଃ ସରକାର ସ୍ତରୀୟ ପାଗ ପରିବର୍ତ୍ତନ ପ୍ୟାନେଲ ବା IPCC ତାହାର ପ୍ରଥମ ଜରୁରୀକାଳୀନ ରିପୋର୍ଟ ଦାଖଲ କରିଥିଲା। ସେଥିରେ କୁହାଯାଇଥିଲା ଯେ ପୃଥିବୀର ତାପମାତ୍ରା ବୃଦ୍ଧିକୁ 1.5 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରଖିବା ପାଇଁ ବିଶ୍ୱବାସୀଙ୍କର ନିକଟରେ ସର୍ବାଧିକ 2030 ଯାଏଁ ସମୟ ଅଛି। ତାପରକୁ ପ୍ରଳୟ ଆସିପାରେ। ଗତ ଅଗଷ୍ଟରେ ଦାଖଲ ହୋଇଥିଲା ଏହାର ଦ୍ୱିତୀୟ ଭାଗ। ତେବେ IPCC ଉପାଧ୍ୟକ୍ଷ କହିଛନ୍ତି ଯେ ଆମେ ଅପହଞ୍ଚ ମେରୁର ସର୍ବୋଚ୍ଚ ଶୃଙ୍ଖଳ ଆରମ୍ଭ କରି ଅତଳ ସାଗର ଯାଏଁ ଅନୁଧ୍ୟାନ କରୁଛୁ, ସବୁଠି ଦେଖିଛୁ ମଣିଷକୃତ ପାଗ ପରିବର୍ତ୍ତନର ପ୍ରମାଣ। ରିପୋର୍ଟର ଲେଖକ ବୈଜ୍ଞାନିକମାନେ କହିଛନ୍ତି କ୍ଷୟକ୍ଷତି କେତେ ହେବ ତାହା ନେଇ କୌଣସି ନିଶ୍ଚିନ୍ତ ନଥିଲେ ବି ଗୋଟିଏ କଥା ଦୃଢ଼ ନିଶ୍ଚିତ ଯେ ସମସ୍ତ ପ୍ରକାର ଧ୍ୱଂସ ଓ କ୍ଷତି ସତ୍ତ୍ୱେ ମଣିଷ ନିକଟରେ ଏବେ ଉପାୟ ମଧ୍ୟ ଅଛି। ସମୁଦ୍ର ଜଳର ସ୍ତରକୁ ବୃଦ୍ଧି ଏବେ ହୁଏତ ଆଉ ରୋକାଯାଇପାରିବ ନାହିଁ, କିନ୍ତୁ ତାହାର ଗତିକୁ କମାଇ ହେବ। ବିଶ୍ୱ ଅର୍ଥନୀତିରେ ଜୀବାଶ୍ମ ଇନ୍ଧନ ବ୍ୟବହାର କମାଇଦେଲେ ଅନେକ ଆଶାର ଜନ୍ମ ହେବ। ଏହା ନହେଲେ ଆମେ ଯେଉଁ ବାଟରେ ଯାଉଛୁ ସେହି ବାଟରେ ଆଗେଇ ଚାଲିବା ଓ ପୃଥିବୀକୁ ଆହୁରି କମ୍ ବାସୋପଯୋଗୀ ଭାବେ ଗଢ଼ି ତୋଳିବା। ରିପୋର୍ଟ ଅନୁସାରେ ଗ୍ରୀନଲ୍ୟାଣ୍ଡରୁ ଆଣ୍ଟାର୍କଟିକ୍ ଯାଏଁ ତୁଷାର ସ୍ତର ତରଳି ଯାଇଛି। କେବଳ ଗ୍ରୀନଲ୍ୟାଣ୍ଡରେ ଯେତେ ବରଫ ରହିଛି ତାହା ଯଦି ତରଳି ଯାଏ ତେବେ ସମୁଦ୍ର ଜଳସ୍ତର 20 ଫୁଟ ଉପରକୁ ଉଠିଯିବ। ସେହି ବରଫ ସ୍ତର ଏବେ ଅଧିକରୁ ଅଧିକ ଦ୍ରୁତ ଗତିରେ ତରଳିବାର ଲକ୍ଷ୍ୟ କରାଯାଉଛି। 2006-15 ମଧ୍ୟରେ ଗ୍ରୀନଲ୍ୟାଣ୍ଡର ବରଫ ବାର୍ଷିକ ହାରାହାରି 275 ଗିଗାଟନ୍ ହାରରେ କ୍ଷୟ ପାଉଛି। ସେହିପରି 2007-16 ମଧ୍ୟରେ ଆଣ୍ଟାର୍କଟିକ୍ର ବରଫ ସ୍ତର ପୂର୍ବ 10 ବର୍ଷ ତୁଳନାରେ 3 ଗୁଣ ଅଧିକ ହାର ଲୋପ ପାଇଛି। ଅଙ୍ଗାରକାମ୍ଳ ନିଗମନ ବନ୍ଦ ହୋଇନେଇ ବଢ଼ି ଚାଲିଛି, ଏହାଫଳରେ ଆଣ୍ଟାର୍କଟିକ୍ର ବରଫ ପାହାଡ଼ ତରଳି ଯାଇଛି। ଏହି ରିପୋର୍ଟରେ ଅନ୍ୟତମ ରଚନାକାର ରେଜିନ୍ ହକ୍ କୁହନ୍ତି ବରଫ ତରଳିବା ବନ୍ଦ ନହେଲେ ଆସନ୍ତା 2-3 ଶତାବ୍ଦୀ ମଧ୍ୟରେ ସମୁଦ୍ର ଜଳସ୍ତର ବହୁତ ମିତ ଉପରକୁ ଉଠିଯିବ। ତେବେ ଏହିଭଳି ବରଫ ପାହାଡ଼ କ୍ଷୟ ପାଇଲେ ପୃଥିବୀର କେତେକ ସମୁଦ୍ର ତଟରେ ବସବାସ କରୁଥିବା ପ୍ରାୟ 680 ନିୟୁତ ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିବ। ପୂର୍ବରୁ ସେମାନେ 100 ବର୍ଷରେ ଥରେ ବନ୍ୟା ପ୍ଲାବନର ଦଶା ଭୋଗୁଥିଲେ। 2050 ସୁଦ୍ଧା ସେମାନେ ପ୍ରତିବର୍ଷ ଏଭଳି ବନ୍ୟାର ସମ୍ମୁଖୀନ ହେବେ। ମଣିଷକୃତ ବିଶ୍ୱ ତାପନର ସର୍ବାଧିକ ପ୍ରଭାବ ହେଉଛି ସମୁଦ୍ର। ପୃଥିବୀ 71% ସ୍ଥାନ ଦଖଲ କରୁଥିବା ସମୁଦ୍ରରେ ପାଗ ପରିବର୍ତ୍ତନ ଯୋଗୁଁ ଆସିଛି ମହାପରିବର୍ତ୍ତନ। ରିପୋର୍ଟ ଅନୁସାରେ 1970 ପରଠାରୁ ସମୁଦ୍ର ଅଧିକ ଉତ୍ତପ୍ତ ହେଉଛି ଏବଂ ପୃଥିବୀର ଅଧିକ ତାପମାତ୍ରା 9 ଭାଗ ସମୁଦ୍ର ଗ୍ରହଣ କରୁଛି। ସାମୁଦ୍ରିକ ଚାପ ପ୍ରବାହ ଫଳରେ ପ୍ରବଳ ପ୍ରାଚୀର ସବୁ ଦ୍ରୁତ ଗତିରେ ନଷ୍ଟ ହେବା ଲାଗିଛି। ସମୁଦ୍ର ପ୍ରାକୃତିକ ଉପାୟରେ ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ରହଣ କରେ। 1980 ପରଠାରୁ ମଣିଷ କାରଣରୁ ଯେତେ ସବୁ ଅଙ୍ଗାରକାମ୍ଳ ବାୟୁମଣ୍ଡଳରେ ମିଶିଛି ତାହା 30-40% ସମୁଦ୍ର ଶୋଷି ନେଉଛି। ଏହାଫଳରେ ସାମୁଦ୍ରିକ ଜୀବନ ମଧ୍ୟ ସମ୍ମୁଖୀନ ହେଉଛି ଦୁର୍ଗତିର। ପ୍ରବଳ ପ୍ରାଚୀର ଲୋପ ପାଉଥିବାରୁ ଏହା ନିର୍ଭରଶୀଳ ଅନ୍ୟ ନିୟୁତ ଜୀବନଙ୍କ ମଧ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସାମୁଦ୍ରିକ ଜୀବନସ୍ତର ପ୍ରଭାବିତ ହେଲେ ପୃଥିବୀର କୋଟି କୋଟି ଲୋକଙ୍କ ପାଇଁ ଖାଦ୍ୟ ଓ ପୁଷ୍ଟି ସଙ୍କଟ ସୃଷ୍ଟି ହେବା ନିଶ୍ଚିତ। ଭୌଗୋଳିକ ବିଭିନ୍ନତା ଅନୁଯାୟୀ ଅନେକ ଅଞ୍ଚଳରେ ସାମୁଦ୍ରିକ ମତ୍ସ୍ୟ ସଂଗ୍ରହ ଆଶଙ୍କାଜନକ ଭାବେ ହ୍ରାସ ପାଇବ। ତେଣୁ ଆଣ୍ଟାର୍କଟିକ୍ ଅଞ୍ଚଳରେ ଅଧିକ ମାଛ ଦେଖାଦେବେ, କିନ୍ତୁ ଅନ୍ୟ ଅଞ୍ଚଳରେ ସାମୁଦ୍ରିକ ମାଛ ଅମଳର କମିବ। ପୃଥିବୀରେ ଯେଉଁ କୋଟି କୋଟି ଲୋକ ସମୁଦ୍ରକୁ ନିଜର ଖାଦ୍ୟର ଭଣ୍ଡାର ଭାବେ ବ୍ୟବହାର କରିଆସୁଛନ୍ତି ସେମାନଙ୍କ ପାଇଁ ଖାଦ୍ୟ ସଙ୍କଟ ସୃଷ୍ଟି ହେବା ନିଶ୍ଚିତ। ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଯେଉଁ ପରିମାଣରେ ସବୁଜ ଗୃହ ବାଷ୍ପ ନିର୍ଗମନ ହେଉଛି ତାହାର ପ୍ରଭାବରେ 2100 ସୁଦ୍ଧା ସମୁଦ୍ର ଜଳସ୍ତର ବାର୍ଷିକ 15 ମିଲିମିଟର ବୃଦ୍ଧି ପାଇବ, କିନ୍ତୁ ଯଦି ମଣିଷ ଜାତି ସବୁଜ ଗ୍ରହ ବାଷ୍ପ ନିର୍ଗମକୁ ଆଖିଦୃଶ୍ୟ ପରିମାଣରେ କମାଇ ଦିଅନ୍ତି ତେବେ ଜଳସ୍ତର ବାର୍ଷିକ 4 ମିଲିମିଟରକୁ ଖସି ଆସିପାରେ। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିନିଅନ୍ତୁ।